ଆଜି ବି ଅବହେଳିତ ଦିବ୍ୟାଙ୍ଗ ବିଳାସ ପଲିଥିନ୍ ତଳେ କଟୁଛି ଜୀବନ। ନା ସେ କହିପାରନ୍ତି ନା ଶୁଣିପାରନ୍ତି। ସେ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ, କିନ୍ତୁ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ବିଳାସ। ଘର ଖଣ୍ଡିଏ ପାଇବା ତାଙ୍କ ପାଇଁ ସାତ ସପନ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ବୁଡ ଗ୍ରାମରେ ଦୁଃଖରେ ଜୀବନ ବିତାଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଓ ତାଙ୍କ ଝିଅ ବିଳାସ। ବିଳାସଙ୍କ ପାଖରେ ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଥିଲେ ମଧ୍ୟ କୌଣସି ସରକାରୀ ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷାରେ ଭାଙ୍ଗିଯାଇଛି ଘର, ଯାହାକୁ ନେଇ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦିବ୍ୟାଙ୍ଗ ବିଳାସ। ମାନେ କେତେ ଅସୁବିଧାରେ ରହୁଛନ୍, କେତେ ପାନ୍ ପୁନି ଛେଦେ ଯୁଦା କରି ରହୁଛନ୍, ଆରୁ କେନ୍ଦାରେ ସୁବିଧା କରୁନ୍ ବୋଲିକରି ଆଜ୍ଞାମାନଙ୍କୁ କହି କହି ଥକି ଗଲେ ନ ନିମିଲ୍ବା। ବର୍ଷା ଦିନେ କାଁ କରିବେ ଆଜ୍ଞା, ଜରି ଜୁରା ଖାପି କୁ ପାଖରେ ରହୁଛ। ଇଟା ଦେଢ଼ ବରଷ ଦେଖାବାନୁ ଘର, ଯେତେବେଲେ ମ୍ୟାଟ୍ ଘର ଥିଲା ପଡ଼ିଯିବା ଉପରେ ଥିଲା, ଭିଡ଼ିଓ ନେଇକି ଯାଇଥିନୁ, ସେ ଦେଖମା ବେଲେ ଆର୍ କିଛି ନେଇଶୁ। ଦୀର୍ଘ ଦିନ ଧରି ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ସରପଞ୍ଚ, ସମିତି ସଭ୍ୟ ଓ ବିଡିଓଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁବିଧା ମିଳିପାରିନାହିଁ। ଏନେଇ ଆମେ ଲୋଇସିଙ୍ଗା ବିଡିଓ ରାମଚନ୍ଦ୍ର ଖାଡ଼ିଆଙ୍କ ମତାମତ ଲୋଡ଼ିଥିଲୁ। ତେବେ ଦିବ୍ୟାଙ୍ଗ ବିଳାସଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ବିଳାସ ସାହୁର ପ୍ରାୟୋରିଟି ଲିଷ୍ଟ ନାଇଁ, ଆମେ ନେଇ ଦେଇପାରବା। କଫର୍ମ ଦେଇଥିବ, କଫର୍ମ ଇନକ୍ୱାରି କରିକି ଫେର ଥରେ ତାଙ୍କୁ ଘର ଦିଆହେବ ସେତିକିବେଳେ। ରାଜ୍ୟ ସରକାରଙ୍କ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୁଡ଼ା ଗ୍ରାମରେ। ଦୀର୍ଘ ତିନି ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ବ୍ଲକକୁ ଧାଇଁ ଧାଇଁ ଅଥା ହେଇଗଲେଣି ଦିବ୍ୟାଙ୍ଗ ଝିଅ ବିଳାସ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଉ ବିଳାସକୁ। ମାଆକୁ ସମ୍ମାନ, ଗାଁକୁ ରାସ୍ତାର ଡିମ୍ଡୁମ ପିଟୁଥିବା ରାଜ୍ୟ ସରକାର ବିଫଳ ହୋଇଛି। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ଅରସ ନ୍ୟୁଜ୍।